आज होछे पुष्पुनी पश्चिम ओडिसार गुटे बड़खा तिहार ई दिन के समस्ते टाकी करी थिसन काई जे कि पुष्पुनी दिने घरे सबु सबकर घरे समस्ते मिली मिसी करी भिन भिन रकम रो खाना पीना सब बनी थिसन आ समस्ते उसद आनंती घरर समस्ते एकत्रित हे करी गुटे जागाने रही करी पिठा मणा भिन भिन रकम रो सब बने करी खाना पीना करथिसन आ बहुत मजा मस्ती भी करथिसन एंता गुटे संबलपुर गुटे घर के मैसुन जिन जगार की आज पुष्पुनी मना जाउ छे भिन भिन रकम रो पिठा पणा करा होय छे जेंता देखि पारथुए चित्र पचे ସୁଆଲି ବନେଇଛୁ ରସବରା ବନେଇଛୁ ବିରି ବରା ବନେଇଛୁ ପକୁଡ଼ି ବନେଇଛୁ ଆଉ ଭେଜିଟେବୁଲ ଚପ୍ ବନେଇଛି ପୁଷ୍ପୁନିଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ଯେନ୍ତା ଗୋଟେ ମୁଖ୍ୟ ପର୍ବ ହେନ୍ତା ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବି ମୁଖ୍ୟ ପର୍ବ ଆସି କୃଷିଭିତ୍ତିକ ପର୍ବ ନୂଆଖାଇ ଯେନ୍ତା ପହେଲା ଧାନ ବାହାରିଲା କ୍ଷେତୁ ସେଇଟା ନୂଆ ଅର୍ଣ୍ଣ ହିସାବରେ ଯେନ୍ତା ପୂଜା କରାଯାଇସି ଏଇଟା ସବୁ ଯେତେବେଳେ ଖଲାକେ ପଳେଇ ଆସି ଆଉ ଧାନ ଧୁନି ହେଇଯାଇସି ସେତେବେଳେ ତାହାକେ ନେଇକିରି ବିଭିନ୍ନ ପିଠାପଣା କରିକିରି ଖୁସି ମନାସନ୍ ଆଉ ସେ ଅନୁସାରେ ଏଇଟା ଗୋଟେ ଆମର ପୂର୍ବରୁ ଯେଉଁ ଚଲି ଆଉଥିଲା ଯେ ଦେରେ ବୁଡ଼ି ଛେଡ଼ଛେଡ଼ା ସେ ହିସାବରେ ଲୋକ ଛୁଆମାନେ ବି ଯାଇଛି ମାଗି ଆଣୁଥିଲେ ଘର ଘର ଯାଇକିରି ଧାନ ଆଣୁଥିଲେ ତ ସେଇଟାକେ ପରମ୍ପରାକେ ବଜାୟ ରଖବାର ଲାଗି ସେଟା ଗୋଟେ ପ୍ରତୀକ ହିସାବରେ ବି ଚାଲିଛି ଆଜିକାଲି ତ ପୂର୍ଣ୍ଣ ହିସାବରେ ଆଗର ଭଳିଆ ନାଇଁ କରିପାରବା ଟାଉନ୍ ଫାଉନ୍ ଗାଁ ମାନକେ ବି ଆଗେ ହେଉଥିଲା ଏଖେନ୍ତି ସବୁ ଜିନିଷ ଧୀରେ ଧୀରେ ଫିକା ପଡ଼ିଗଲାନ ପର୍ବପର୍ବାଣି କିନ୍ତୁ ଏହାର ଦ୍ୱାରା ଗୋଟେ ପାରିବାରିକ ସ୍ନେହ ମମତାଟା ରହିଛି ଆଉ ଏଇଟା ଚାଲି ଆସିଛି ଆଉ ନିହାତି ଭାବେ ଯେନ୍ତା ଆମେ ପ୍ରତିକ୍ରିୟା ନଉଥିଲା ଯେ ଆଗରୁ ଯେତେବେଳେ ଥିଲା ଛେଡ଼ଛେଡ଼ା ଥିଲା ଗୋଟେ ପୁଷ୍ପୁନି କହିବା ବେଲେ ଗୋଟେ ବହୁତ ଜିନିଷ୍କେ ବୁଝାଉଥିଲା ହେଲେ ଧୀରେ ଧୀରେ ପରମ୍ପରା ବଦଲିବାର ଲାଗିଛେ କାହିଁ ଯେକି ସହର ଜାଗାନେ ସବୁକିଛି କରିପାରବାର ଲାଗି ସମ୍ଭବ ହେଇ ନାଇଁ ପାରବାର ହେଲେ ବି ନିଜର ପରମ୍ପରାକେ ବଜାୟ ରଖବାର ଲାଗି ଯେତ୍କି ବି ଯିଏ ପାରୁଛନ୍ ସେତ୍କି ମାନବାର ଲାଗି ଚେଷ୍ଟା କରୁଛନ୍ ଆଉ ଗୋଟେ ପାରିବାରିକ ସମ୍ପର୍କକେ ଏଇଟା ବୁଝାସି କାହିଁ ଯେକି ଘରର ସମସ୍ତେ ଗୋଟେ ଜାଗାନେ ରହିକରି ପୁଷ୍ପୁନି ପାଳନ କରିଥିସନ୍ ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତଙ୍କ ସାଙ୍ଗେ ଶୁଭଶ୍ରୀ ବାରିକ ଅର୍ଗସ୍ ନ୍ୟୁଜ୍।